नमस्कार वर्तमान रो बड़ खबर सह अर्गस रो बिग ब्रेकिंग को स्वागत करछु मजनबाई पंचायत कार्यालय रे मदमांसर आसर राति अधरे जमुची सरकारी अधिकारी को भोजी ए दृश्य होची गंजाम जिला कविसूर्य नगर ब्लॉक बड़ मोहरी पंचायत कार्यालय रो दृश्य समय पाखापाखी राति 10टा आ पंचायत भितर चली मदमांसर भोजी ता पुणी ब्लॉक चेयरमैन ब्लॉक रो दुई जन सरपंच एवं जणे जीआरएस जार वीडियो एबे सोशल मीडिया रे वायरल होची ए समय रे पंचायत रे निजे ब्लॉक चेयरमैन संतोष कुमार पाढ़ी बड़ मोहरी सरपंच बजेन्द्र प्रधान से ही ब्लॉक रो आठगड़ सरपंच सुनील पलई अन्यत्र बदली होइतिबा जीआरएस रामकृष्ण पटनायक उपस्थित थिले आ चालीथिबा भोजी भात सांग को मदमांसर आसर भल करी देखंतु ए विजुअल को आउ थरे विजुअल रे पूरा स्पष्ट भाव रे जणा पडुचि जे किभळी पंचायत भितर चलीचि मदमांसर आसर ता पुणि ब्लॉक चेयरमैन ब्लॉक रो दुजण सरपंच एवं जणे जीआरएस को भितर ଯେତେବେଳେ କୋଭିଡ୍ 19 ରହିଛି ଏବଂ ଗଞ୍ଜାମର ସ୍ଥିତି ଆପଣ ଯଦି ଜାଣିଥିବେ ସ୍ଥିତି ପୁରା ଅଣାୟତ ଅବସ୍ଥାରେ ରହିଛି ଗଞ୍ଜାମର ସ୍ଥିତି ସଙ୍ଗୀନ ରହିଛି ପ୍ରତ୍ୟେକ ଦିନ ଯେତିକି ପଜିଟିଭ୍ ଆସୁଛନ୍ତି ଏବଂ ଯଦି ସେହି ହିସାବରେ ଦେଖିବା ବା ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ କେଉଁଠି ନା କେଉଁଠି ସେଠି ଭୁଶୁଡ଼ି ପଡ଼ିଛି ବା ଠପ୍ ହୋଇ ପଡ଼ିଲା ଭଳିଆ ମଧ୍ୟ ଦୃଶ୍ୟ ସାମ୍ନାକୁ ବାରମ୍ବାର ଆସୁଛି କିନ୍ତୁ ସେଭଳି ସ୍ଥିତିରେ ଆପଣ ଦେଖୁଛନ୍ତି ଯେ ସରକାରୀ ଅଧିକାରୀ ଏବଂ ଜନପ୍ରତିନିଧିମାନେ କିଭଳି ଆସର ଜମେଇଛନ୍ତି ଏବଂ ମଜାମସ୍ତି କରୁଛନ୍ତି ଯାହାର ଭିଜୁଆଲ୍ ପୁରା ଆପଣଙ୍କ ସାମ୍ନାରେ ରହିଛି ଆପଣଙ୍କ ମୋବାଇଲ୍ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ମଦ ବୋତଲ ରହିଛି ଭାତ ମାଂସର ଆସର ଜମୁଛି ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପୀତାମ୍ବର ନାଗ ଯୋଡ଼ି ହୋଇଛନ୍ତି ପୀତାମ୍ବର ବର୍ତ୍ତମାନର ଯାହା ସ୍ଥିତି ଗଞ୍ଜାମର ସ୍ଥିତି କଥା କହିବା ସାରା ରାଜ୍ୟର ସ୍ଥିତି କଥା କହିବା ଲୋକ କେଉଁଠି ଖାଇବାକୁ ପାଉନାହାନ୍ତି ଏବଂ ଯେଉଁଭଳି ସ୍ଥିତିରେ ବର୍ତ୍ତମାନ ରହିଛନ୍ତି ଲକ୍ଡାଉନ୍ ସଟ୍ଡାଉନ୍ ଯେଉଁ ହିସାବରେ ଚାଲିଛି କର୍ଫ୍ୟୁ ଚାଲିଛି ପୋଲିସ ପ୍ରଶାସନ ସବୁଠି ଜଗିଛନ୍ତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି କିନ୍ତୁ ଇଏ କ'ଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ର ଗୋଟେ ଚିତ୍ର କି କଥା ହେଉଛି ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ସବୁଠାରୁ ହଟସ୍ପଟ ଜିଲ୍ଲା କାହିଁକି ନା ଆପଣ ଜାଣନ୍ତୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ସ୍ଥିତି କୋଉଭଳି ଅଛି ଏଇଭଳି ଭାବରେ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣାନାମା ରହିଛି ଯେ ପ୍ରତ୍ୟେକଟି ଅଞ୍ଚଳର ସେଇ ଜିଆରଏସ କଥା ହୁଅନ୍ତୁ ବା ସରପଞ୍ଚର ସେଇ ପଞ୍ଚାୟତର ସରପଞ୍ଚଙ୍କ କଥା ହୁଅନ୍ତୁ ଅନ୍ୟ ପଟେ ଯେମିତିକି ଆମେ କହିପାରିବା ବ୍ଲକ ଚେୟାରମ୍ୟାନଙ୍କ କଥା ହୁଅନ୍ତୁ ପ୍ରତ୍ୟେକ ଲୋକମାନଙ୍କୁ ଆଗଧାଡିର କରୋନା ଯୋଦ୍ଧାର ମାନ୍ୟତା ଦିଆଯାଉଛି ସରପଞ୍ଚକୁ କଲେକ୍ଟରର ପାହ୍ୟା ଦିଆଯାଉଛି କିନ୍ତୁ ଅନ୍ୟ ପଟେ ସରପଞ୍ଚ ମାନେ ସେଇ କଲେକ୍ଟରର ପାହ୍ୟାକୁ ଅପବ୍ୟବହାର କରୁଛନ୍ତି କାହିଁକି ନା ଏଇ ଚିତ୍ର ଯେଉଁଭଳି ଭାବରେ ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ 10ଟା ଯେଉଁଭଳି ଭାବରେ କବିସୂର୍ଯ୍ୟ ନଗର ବଡ଼ ବହୁରୀ ପଞ୍ଚାୟତ କାର୍ଯ୍ୟାଳୟ ସେଇ ଭିଡିଓ ଭାଇରାଲରେ ହିଁ ପୁରା ଭଏସ୍ ମଧ୍ୟ କ୍ଲିଅରଲି ଆସୁଛି ଯେ ଏ ହେଉଛି ବଡ଼ ବହୁରୀ ପଞ୍ଚାୟତ କାର୍ଯ୍ୟାଳୟ ଏଠାରେ ଦେଖନ୍ତୁ ରାତି ପ୍ରାୟ 10ଟା ସମୟ ଏହି 10ଟା ସମୟରେ କେମିତି ମଦ ମାଂସର ଆସର ଜମାଇଛନ୍ତି ଜନପ୍ରତିନିଧିମାନେ ଯେଉଁମାନଙ୍କୁ 5 ବର୍ଷ ପାଇଁ ଆମେ ନିଜେ ବାଛିଛୁ ସରପଞ୍ଚଙ୍କ କଥା କହିବା ବା ଯେଉଁଭଳି ଭାବରେ ବ୍ଲକ ଚେୟାରମ୍ୟାନଙ୍କ କଥା କହିବା ସେମାନେ ଏଇଭଳି ଗୋଟେ ହଟସ୍ପଟ ଜିଲ୍ଲାର କାହିଁକି ନା ଗଞ୍ଜାମ ଜିଲ୍ଲାର ଅଧିକ ପ୍ରଭାବିତ ହୋଇଛନ୍ତି ମଧ୍ୟ କବିସୂର୍ଯ୍ୟନଗର ବ୍ଲକ ଏଇ କବିସୂର୍ଯ୍ୟନଗର ବ୍ଲକର ଏଇଭଳି ଭାବରେ ଗୋଟେ ପଞ୍ଚାୟତରେ ନିଜେ ବ୍ଲକ ଚେୟାରମ୍ୟାନ ଉପସ୍ଥିତ ଅଛନ୍ତି ଦୁଇଜଣ ସରପଞ୍ଚ ଉପସ୍ଥିତ ଅଛନ୍ତି ଜଣେ ଜିଆରଏସ ଉପସ୍ଥିତ ଅଛନ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେଇ ଜିଆରଏସ ଜଣଙ୍କ ଅନ୍ୟତ୍ର ବଦଳି ହୋଇଛନ୍ତି କିନ୍ତୁ ସେଇ ପଞ୍ଚାୟତ କାର୍ଯ୍ୟାଳୟରେ ସେ ଗତକାଲି ରାତିରେ କଣ କରୁଥିଲେ ଅନ୍ୟପଟେ ଦୁଇ ଜଣ ସରପଞ୍ଚ କାହିଁକି ସେଠାରେ ଥିଲେ ସେଠାରେ ଯେତେବେଳେ ମଦର ଚିତ୍ର ସାମ୍ନାକୁ ଆସୁଛି ମାଂସର ଚିତ୍ର ସାମ୍ନାକୁ ଆସୁଛି ଭୋଜିର ଆସର ମଧ୍ୟ ଜଣୁଛି ଲୋକମାନେ ଯେତେବେଳେ ସେଠାକୁ ଯାଇଥିଲେ ଲୋକମାନେ ଦେଖିଥିଲେ ରାତି 10ଟାରେ ଏତେ ଗାଡି ଏଠାରେ କାହିଁକି ଲାଗିଛି ଏତେ କାର କାହିଁକି ଲାଗିଛି କେଉଁ ଭିଭିଆଇପି ଏଠାରେ ଉପସ୍ଥିତ ଅଛନ୍ତି ଯେତେବେଳେ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କଲେ ସେତେବେଳେ ଦେଖିଲେ ଯାହା ନିଜକୁ ମଧ୍ୟ ଆଶ୍ଚର୍ଯ୍ୟକର କଲାଭଳି ଏହା ହେଉଛି ଯେଉଁଭଳି ଭାବରେ ଆମ ସାମ୍ନାରେ ମଧ୍ୟ ଚିତ୍ର ରହିଛି ସେଠାରେ ମଦ ମଧ୍ୟ ସେଠାରେ ରହିଥିଲା କିନ୍ତୁ ଯେତେବେଳେ ଲୋକମାନେ ଭିତରକୁ ଏଣ୍ଟ୍ରି କଲେ ମଦକୁ ଯେଉଁଭଳି ଭାବରେ ଲୁଚେଇକି ରଖାଯାଇଥିଲା ଲୋକମାନେ ସେଇ ମଦକୁ ବାହାର କରିଥିଲେ ଟେବୁଲ ଉପରେ ରଖିଥିଲେ ସେଠାରେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ଉପୁଜିଥିଲା ଏମିତିକି ସେଠାରେ ଯୋଉ ଭୋଜିର ଆସର ଜମିଥିଲା ଲୋକମାନଙ୍କୁ ଡକାଯାଇଥିଲା ଲୋକମାନେ ମଧ୍ୟ ଖାଇଥିଲେ ତ ଏଭଳି ଭାବରେ ଗୋଟେ ହଟସ୍ପଟ ଜିଲ୍ଲାରେ ଏମିତି ପରିସ୍ଥିତିରେ ଲୋକମାନଙ୍କର ଯେଉଁଭଳି ଭାବରେ ମୃତ୍ୟୁ ହେଉଛି ସାରା ଜିଲ୍ଲା ଗୋଟେ ପ୍ରକାର ସ୍ତବ୍ଧ ହୋଇକି ରହିଛି ଏଭଳି ସ୍ଥିତିରେ ଏମିତି କେମିତି ସମ୍ଭବ ହେଉଛି ଯେ ଯେଉଁଭଳି ଭାବରେ ଏଇ ଚିତ୍ର ସାମ୍ନାକୁ ଦେଖିବାକୁ ପଡୁଛି ତ ନିଶ୍ଚିତ ଭାବେ ଏ ହେଉଛି ଗୋଟିଏ ସଙ୍ଗୀନ ଅଭିଯୋଗ କରିପାରିବା
ସୋସିଆଲ ମିଡିଆରେ ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତ ନିଶ୍ଚିତ ଭାବେ ଚିନ୍ମୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ ଚିତ୍ର ସେଇ ଯୋଉ ପଞ୍ଚାୟତ କାର୍ଯ୍ୟାଳୟରେ ରାତି 10ଟାରେ କେମିତି ଜନପ୍ରତିନିଧି ମାନେ ସେଇ ପଞ୍ଚାୟତ କାର୍ଯ୍ୟାଳୟରେ ରହିକି କାମ କରିଛନ୍ତି, ଏ ନିଶ୍ଚିତ ଭାବେ ଗୋଟେ ସଙ୍ଗୀନ ଅଭିଯୋଗ। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜିଲ୍ଲା ପ୍ରଶାସନ ହୁଅନ୍ତୁ ଜିଲ୍ଲା ପୋଲିସ ହେଉ, ରାତି ସାରା ଯେତେବେଳେ କି ପେଟ୍ରୋଲିଂ ଚାଲୁଛି, ରାତି ସାରା ଯେତେବେଳେ କି ସେମାନଙ୍କୁ ଦାୟିତ୍ୱ ଦିଆଯାଉଛି, ଜିଲ୍ଲା ପ୍ରଶାସନର ଅଧିକାରୀ ମାନେ ବୁଲୁଛନ୍ତି, କିନ୍ତୁ ଗୋଟେ ପଞ୍ଚାୟତ କାର୍ଯ୍ୟାଳୟ କେତେ ସୁରକ୍ଷିତ ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଅଟକାଇବାକୁ ଚାହିଁବେ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଯିବା ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ ଯୋଡ଼ି ହୋଇଛନ୍ତି ବିଭୂତି ଭୂଷଣ ଯୋଡ଼ି ହୋଇଛନ୍ତି ଆମ ସହିତ। ବିଭୂତି ଜାଣିବାକୁ ଚାହିଁବା ଯୋଉଭଳି ଭାବରେ ଗୋଟେ ଚିତ୍ର ଆସୁଛି ସାମାଜିକ ଦୂରତ୍ୱ କଥା ଯୋଉଠି କୁହାଯାଉଛି, ଯୋଉମାନେ ନିୟମ କରୁଛନ୍ତି ସେମାନଙ୍କର ବାସ୍ତବିକ ଚିତ୍ର ଏଭଳି ଆସୁଛି, ଏବଂ ଯାହା କୁହାଯାଉଛି ଯେ ପ୍ରକୃତରେ ଯେତେବେଳେ ଲୋକମାନେ ଏଭଳି ସ୍ଥିତିରେ ରହିଛନ୍ତି, ଗଞ୍ଜାମ କଥା ଯଦି କହିବା ହଟସ୍ପଟରେ ଗଞ୍ଜାମକୁ ରଖାଯାଇଛି, କାରଣ ଗଞ୍ଜାମରୁ ପ୍ରତ୍ୟେକ ଦିନ ଆପଣ ଯଦି ଦେଖିବେ 200ରୁ ଉର୍ଦ୍ଧ ପ୍ରତ୍ୟେକ ଦିନ ଆସୁଛନ୍ତି ପଜିଟିଭଙ୍କ ସଂଖ୍ୟା। ଏଭଳି ସ୍ଥିତିରେ ଯଦି ପଞ୍ଚାୟତ ଅଫିସରେ ସରପଞ୍ଚ ଏବଂ ବ୍ଲକର ଯେଉଁମାନେ ରହିଛନ୍ତି ବ୍ଲକ ଚେୟାରମ୍ୟାନ ରହିଛନ୍ତି ଏମାନେ ଯଦି ଏଭଳି କାମ କରିବେ ତାହେଲେ ବାସ୍ତବ ଲୋକ କେତେ ସଚେତନ ହେବେ? ଏମାନେ ତ ସଚେତନ ନାହାନ୍ତି, ତାହେଲେ ଅନ୍ୟମାନଙ୍କୁ କ'ଣ ସଚେତନ କରିବେ? ଦେଖନ୍ତୁ ଚିନ୍ମୟ, ଯେଉଁ ଭିଜୁଆଲ ଆପଣ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେଉଁଭଳି ଭାବେ ଭାଇରାଲ ହେଉଛି ଭିଡ଼ିଓ, ପଞ୍ଚାୟତ ଅଫିସରେ ରାତି ଅଧରେ ମଦ ପିଉଛନ୍ତି, ମଦ ମାଂସର ଆସର ଜମୁଛି, ଥଣ୍ଡା ପାନୀୟ ମଧ୍ୟ ରହୁଛି, ଏବଂ କୋଭିଡ଼ର ଯେଉଁ ଷ୍ଟିକରିଂ ରହିଛି, ପାସ୍ ଥିବା ଗାଡ଼ି ରହୁଛି, ସେ ଗାଡ଼ିରେ ଯାଉଛନ୍ତି, ଆଉ ପୁଣି ଏ ଦୃଶ୍ୟ ହେଉଛି ଯାହା ଭାଇରାଲ ହେଉଛି ଭିଡ଼ିଓ ଆମ ପ୍ରତିନିଧି କହୁଥିଲେ, କବି ସୂର୍ଯ୍ୟନଗର ମହୁରୀ ପଞ୍ଚାୟତର। ଗଞ୍ଜାମ ଜିଲ୍ଲାରେ କରୋନା ଗୋଟେ ଅଣାୟତ୍ତ ସ୍ଥିତିକୁ ଯାଇଛି, ବାରମ୍ବାର ଗଣମାଧ୍ୟମରେ ପ୍ରସାର ହେଉଛି, ସରକାର ପଦକ୍ଷେପ ନେଉଛନ୍ତି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି କହୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ଏହା, ଲୋକ ପ୍ରତିନିଧି ଯେଉଁମାନେ ପଞ୍ଚାୟତ ଅଫିସରେ ଅଛନ୍ତି, ଯେଉଁମାନେ ସରପଞ୍ଚ ଅଛନ୍ତି, ଯେଉଁମାନେ ଜିଲ୍ଲାପାଳର କ୍ଷମତା ପାଇଛନ୍ତି, ସେଇମାନେ ହିଁ ଏଭଳି କାଣ୍ଡ ବି ହେଉଛନ୍ତି। ଦୁଇ ଦୁଇ ଜଣ ସରପଞ୍ଚ ରହୁଛନ୍ତି, ବ୍ଲକ ଚେୟାରମ୍ୟାନ ରହୁଛନ୍ତି, ଅନ୍ୟମାନେ ରହୁଛନ୍ତି, ଏବଂ ମଦ ମାଂସର କିଭଳି ଭାବେ ଆସର ଜମୁଛି ତାହା ହିଁ ଭିଜୁଆଲ ବୟାନ କରୁଛି। ଆଉ ପୁରାପୁରି ଭିଜୁଆଲକୁ ଦେଖାଇବାକୁ କହିବି ମୁଁ, କିଭଳି ଭାବେ ମଦ ମାଂସରେ ସେଠି ମୌଜ ମସ୍ତ କରାଯାଉଛି, ସମସ୍ତେ ମଦ ମାଂସ ଖାଉଛନ୍ତି, ମସ୍ତି କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସ କିଛି ନାହିଁ, ଏବଂ ରାତି ଅଧରେ ଏସବୁ କାର୍ଯ୍ୟ ହେଲା କେମିତି? ସଟ୍ଡାଉନ୍ ଅଛି, ଲକ୍ଡାଉନ୍ ଅଛି, ଆଉ ଗଞ୍ଜାମରେ ଜିଲ୍ଲା ପ୍ରଶାସନ କରୁଛି କ'ଣ? ସେଠିକାର ଯେଉଁ ସ୍ଥିତି ବର୍ତ୍ତମାନ ଅଣାୟତ୍ତ ହୋଇସାରିଲେ, ପ୍ରତିଦିନ ଶହଶହ ଲୋକ କରୋନାରେ ପଜିଟିଭ ବାହାରୁଛନ୍ତି, ଲୋକଙ୍କ ରହିବା ପାଇଁ ଅବ୍ୟବସ୍ଥା ରହୁଛି, ପ୍ରଶାସନ ପୁରାପୁରି ଫେଲ୍ ମାରିଛି, ଏଭଳି ସ୍ଥିତିରେ ଲୋକ ପ୍ରତିନିଧିଙ୍କ ଦାୟିତ୍ୱ କ'ଣ? ଏଠି ପ୍ରଶ୍ନ ଉଠୁଛି, ଏ ଚିତ୍ର ପୁରା ବୟାନ କରୁଛି ଯେ ପୋଲିସର ଜଣାତରେ ହିଁ ଏଭଳି ଭୋଜିର ଆସର ଜମୁଛି। ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ସବୁ ଯେଉଁମାନେ ଲୋକ ପ୍ରତିନିଧି ଅଛନ୍ତି କାହା ପାଇଁ, କାହାକୁ ସେମାନେ ତାଙ୍କୁ କିଏ ଦେଇଥିଲା? ଲୋକଙ୍କର ଭଲ ମନ୍ଦ ସବୁକିଛି ଦୁଃଖ ଦୁଃଖ ବୁଝିବା ପାଇଁ, ଆଉ ଏଭଳି ବର୍ତ୍ତମାନ ଯେଉଁ ମହାମାରୀ ଚାଲିଛି, ଯେଉଁଭଳି ଭାବେ ଗୋଟେ କର୍ଫ୍ୟୁ ସ୍ଥିତି ସବୁବେଳେ ରହିଛି, ବନ୍ଦ ବାନ୍ଦ ରହୁଛି, ମଦ ଆସିଲା କେମିତି, ମଦ ଯେଉଁ ଜାଗା ସଟ୍ଡାଉନ୍ ଲକ୍ଡାଉନ୍ ଅଛି, କଟକଣା ଭିତରେ ଅଛି, କଡ଼ା କାର୍ଯ୍ୟାନୁଷ୍ଠାନ ଅଛି, କିନ୍ତୁ ସେଠି ଶହ ଶହ ପୋଲିସ ଅଛନ୍ତି, ରାଜ୍ୟ ସରକାର ପୁରା ଫୋକସ୍ କରିଛନ୍ତି ବୋଲି କହୁଛନ୍ତି, ଡିଣ୍ଡିମ ପିଡ଼ୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ଏହା, ଯେଉଁମାନେ ପଞ୍ଚାୟତର ଅଫିସର ଅଛନ୍ତି, ଯେଉଁମାନେ ବ୍ଲକ ଚେୟାରମ୍ୟାନ ଅଛି, ଲୋକ ପ୍ରତିନିଧି, ଯେଉଁ ସରପଞ୍ଚ ଅଛନ୍ତି, ସେଇମାନଙ୍କ ତ ଭୂମିକା ସାମ୍ନାକୁ ଆସୁଛି, ସେଇମାନେ ହିଁ ତ ମଦ ପିଉଛନ୍ତି, ମୌଜ ମସ୍ତି କରୁଛନ୍ତି, ମଦ ପିଉଛନ୍ତି, ଆଉ ତାହାର ଭିଜୁଆଲ ବୟାନ କହୁଛି ଯେ କିଭଳି ଭାବେ ଗଞ୍ଜାମରେ ଅଣାୟତ ସ୍ଥିତି କରାଉଛନ୍ତି, ଲୋକ ପ୍ରତିନିଧି ମିଶିକି କରାଉଛନ୍ତି, ପ୍ରଶାସନ ସେଥିରେ ସହଯୋଗ ଦେଉଛି, ଏ ଭିଜୁଆଲ ତ ବୟାନ କରୁଛି, ଆଉ ଏ ଭାଇରାଲ ଭିଜୁଆଲ ହିଁ ସବୁକିଛି ବଖାଣି ଦେଉଛି। କେବଳ କବି ସୂର୍ଯ୍ୟନଗର ମହୁରୀ ପଞ୍ଚାୟତ ନୁହଁ, ଗଞ୍ଜାମ ଜିଲ୍ଲାରେ ଏଭଳି ଭାବେ ଯେଉଁ ଲୋକ ପ୍ରତିନିଧିଙ୍କ ଭୂମିକାକୁ ମଧ୍ୟ ସନ୍ଦେହ କରିବାକୁ ଆସୁଛି, ଯେଉଁମାନେ ଲୋକଙ୍କୁ ସାହାଯ୍ୟ କରିବା କଥା, ଯେଉଁମାନେ ଲୋକଙ୍କୁ ବୁଝାଇବା କଥା, ଯେଉଁମାନେ ଲୋକଙ୍କ ପାଇଁ କାମ କରିବା କଥା, କୋଭିଡ଼ର ଷ୍ଟିକରିଂ ଥିବା ଗାଡ଼ିରେ, ପାସ୍ ଥିବା ଗାଡ଼ିରେ ଯଦି ଯାଇକି ଗୋଟେ ଜାଗାରେ ରହୁଛନ୍ତି, ପଞ୍ଚାୟତ ଅଫିସରେ ମଦ ମାଂସ ବନାଉଛନ୍ତି, ତାହା ପୁଣି ଖାଉଛନ୍ତି ଏଭଳି, ଏବଂ ଜଣେ ଦୃଶ୍ୟ ମଧ୍ୟ ସେ ବଖାଣୁଛନ୍ତି କିଭଳି ଭାବେ ମଦ ମାଂସ ଖାଉଛନ୍ତି, ସେ କଥା ମଧ୍ୟ ସେ ବଖାଣୁଛନ୍ତି। ଇଏ ହେଉଛି ଗଞ୍ଜାମ ଜିଲ୍ଲାର ଦୃଶ୍ୟ, ଯେଉଁଠି କବି ସୂର୍ଯ୍ୟନଗର ମହୁରୀ ପଞ୍ଚାୟତ ବୋଲି କୁହାଯାଉଛି ଏ ଭିଜୁଆଲ। ତ ଏଥିରୁ ବୟାନ ହେଉଛି ମଦ ମାଂସ ଅସର କରୁଥିବା ପଞ୍ଚାୟତ, ସେଇ ଅଞ୍ଚଳରେ ଅଣାୟତ କରୋନା ହୋଇଛି, ଲୋକମାନେ କିଭଳି ଭାବେ ଶହ ଶହ ମେଡ଼ିକାଲ ଯାଉଛନ୍ତି, ଅନେକ ଲୋକ ମୃତ୍ୟୁବରଣ କଲେଣି। ଆଉ ଗୋଟେ ମନେ ପକେଇପାରେ ମୁଁ ଚିନ୍ମୟୀ ଆପଣଙ୍କୁ,
କିଛି ଦିନ ଭିତରେ ଗଞ୍ଜାମରେ ଯେଉଁଭଳି ଭାବେ ଆମ୍ବୁଲାନ୍ସ ସେବା ଫେଲ ମାରିଲା, ଯେଉଁଭଳି ଭାବେ ମେଡ଼ିକାଲ ଯାଇପାରୁନାହାନ୍ତି, କରୋନା ଯୋଦ୍ଧା ଜୀବନ ହାରି ଦେଉଛନ୍ତି, ଯେଉଁଭଳି କାକୁତି ମିନତି ହେଇ ଦୁଇଟି ଛୁଆଟି ମ୍ୟୁଜୁଆଲ ଆସି ଭାଇରାଲ ହେଲା, ତାପରେ ମଧ୍ୟ ପଦକ୍ଷେପ ନେବା ପାଇଁ 108 ଯିବା ପାଇଁ ପ୍ରଶାସନ କହିଲା, ଏବଂ ଏବେ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ମୋବାଇଲ ସ୍କ୍ରିନ୍ରେ କିଭଳି ଭାବେ ମଦ ମାଂସ ଖାଉଛନ୍ତି ପଞ୍ଚାୟତ ଅଧିକାରୀମାନେ ରହୁଛନ୍ତି, ପଞ୍ଚାୟତର ଚେୟାରମ୍ୟାନ୍ ରହୁଛନ୍ତି, ଦୁଇ ଜଣ ସରପଞ୍ଚ ରହୁଛନ୍ତି, ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ବଦଳି ପାଇଁ ଯାହା ଶୁଣାଉଛି GRSଙ୍କ ବଦଳି ପାଇଁ ଏଭଳି କଥା ଆଶାର ପାଉଛି। ଯଦି ଜଣେ କରୋନା ଯୋଦ୍ଧା PPE କିଟ୍ ପାଇପାରୁନାହାନ୍ତି, ଖାଇବାକୁ ପାଇପାରୁନାହାନ୍ତି, ଲୋକମାନେ ଡହଳ ବିକଳ ହେଉଛନ୍ତି, ହାହାକାର ହେଉଛନ୍ତି, ଏବଂ ଯେଉଁ ପ୍ରବାସୀ ଓଡ଼ିଆ ଆସୁଛନ୍ତି ସିଏ ମଧ୍ୟ କାମଧନ୍ଦା ପାଇଁ ଫେରିଯାଉଛନ୍ତି, ସରକାରଙ୍କର ଯେଉଁ ଶହ ଶହ କୋଟି ଟଙ୍କା କିଭଳି ଭାବେ ବାଟମରଣ ହେଉଛି, କିଭଳି ଭାବେ ମୌଜ ମସ୍ତି କରୁଛନ୍ତି, କିଭଳି ଭାବେ ଏଠି ଇମ୍ପ୍ଲିମେଣ୍ଟ ହେଉଛନ୍ତି ତାହା ହିଁ ତ ବୟାନ କରୁଛି। ଲୋକମାନେ କିଭଳି ଭାବେ ଅଣାୟତ୍ତରେ ଲୋକ ହାହାକାର ହେଉଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି, ସେଠି କିନ୍ତୁ ବୟାନ କରୁଛି ମଦ ମାଂସ ଆପଣଙ୍କ ପାଖକୁ। କିନ୍ତୁ ବର୍ତ୍ତମାନ ଯିବା ପୀତାମ୍ବର ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ପୀତାମ୍ବର, ଯାହା ଚିତ୍ର କହୁଛି ବାସ୍ତବିକ ଯଦି ଦେଖିବା, ଲୋକମାନେ ଯୋଉଠି ପେଜ ଟୋପେ ପାଇବା ପାଇଁ ମଧ୍ୟ ବର୍ତ୍ତମାନ ସ୍ଥିତିରେ ହାହାକାର ପାଲଟିଛି, ଲୋକ ପେଜ ଟୋପେ ପାଉନାହାନ୍ତି, ସେଠି ଭାତ ଏବଂ ଆପଣ ମାଂସ ମଦର ଚିତ୍ର ଦେଖୁଛନ୍ତି, ଏବଂ ଯେଉଁମାନେ COVID-19ର ଷ୍ଟିକର ନେଇକରି ବା ଗାଡ଼ିର ପାସ୍ ଅଛି ବୋଲି କହିକି ଯେତେବେଳେ ଯାଉଛନ୍ତି ଏବଂ ଏଇଭଳି କିଛି ଆସର ଜମାଉଛନ୍ତି, ଏବଂ ଗଞ୍ଜାମ ସ୍ଥିତିରେ ବାସ୍ତବିକ ଭାବରେ ଯଦି ଦେଖିବାକୁ ଯିବା, ଏଇ ଯେଉଁ ଲକଡାଉନ ସଟଡାଉନ କରାଯାଇଛି, ଗୋଟେ ଗରିବ ଖଟିଖିଆ ମୂଲିଆ ମଜୁରିଆ ବାହାରକୁ ଯାଇପାରୁନି, ତାର ପ୍ରତ୍ୟେକ ଦିନର ଖାଇବା ବା ତା ପେଟକୁ ଦାନା ମୁଠେ ମଧ୍ୟ ଯାଇପାରୁନି, କିନ୍ତୁ ଇଏ କିଭଳି ଭାବରେ ଯେଉଁ ଜନପ୍ରତିନିଧି ରହିଛନ୍ତି ଏବଂ ସରକାରୀ ଅଫିସର ମାନେ ରହିଛନ୍ତି କିଭଳି ଏମିତି କାମ କରିପାରୁଛନ୍ତି। ଚିନ୍ମୟ, ଗୋଟିଏ କଥା ହେଉଛି, ମୁଁ ଆଗେ ପ୍ରଥମେ ସ୍ଥିରତା ଆଣିଦିଏ ଯେ ସେ ହେଉଛି ବଡ଼ମହୁରୀ ପଞ୍ଚାୟତ, ବଡ଼ସୂର୍ଯ୍ୟନଗରର ବଡ଼ମହୁରୀ ପଞ୍ଚାୟତ। ଗତକାଲି ରାତିରେ ଏଭଳି ଭାବରେ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତ ପୁରା ଘଟଣାକୁ ଯଦି ଆମେ ଦେଖିବା, ସେଠାରେ 2 ଜଣ ସରପଞ୍ଚ ଉପସ୍ଥିତ ଅଛନ୍ତି, ନିଜେ ବ୍ଲକ ଚେୟାରମ୍ୟାନ ଉପସ୍ଥିତ ଅଛନ୍ତି, ଆଉ ଜଣେ ଅନ୍ୟ GRS ଅର୍ଥାତ ସେଇ ପଞ୍ଚାୟତର ସେ GRS ନୁହନ୍ତି, ଅନ୍ୟ ଗୋଟିଏ ପଞ୍ଚାୟତର GRS ଉପସ୍ଥିତ ଅଛନ୍ତି। ତ ସେମାନଙ୍କ ଭିତରେ କାଲି ଯେଉଁଭଳି ଭାବରେ ସେମାନେ ଉପସ୍ଥିତ ଅଛନ୍ତି, ମଦ ମଧ୍ୟ ରହିଛି, ମାଂସ ମଧ୍ୟ ତରକାରୀ ମଧ୍ୟ ତିଆରି ହୋଇଛି, ଭୋଜିର ଆସର ଜମିଛି। ତ ଏହା କଣ ପାଇଁ ହୋଇଛି, କଣ ଏଥିରେ ଉଦ୍ଦେଶ୍ୟ ରହିଥିଲା, ଏଇ ଯେ ଭୋଜି ଭାତ ହୋଇଥିଲା ରାତି ଅଧରେ କାହିଁକି ହୋଇଥିଲା, କଣ ପାଇଁ ଏତେ ଲୋକଙ୍କ ପାଇଁ ଭୋଜି ଭାତ ହୋଇଥିଲା, ଆଉ କିଛି ସମୟ ପରେ ହୁଏତ ଆସନ୍ତା ସମୟରେ ମଧ୍ୟ ଜଣାପଡ଼ିଯାଇପାରେ କି ଏଥିରେ କୌଣସି ପ୍ରକାର ସନ୍ଦେହ ନୁହଁ, କିନ୍ତୁ ସତ କେବେ ଲୁଚି ରହିଲା ଏଇ କଥାର ନିଶ୍ଚିତ ଭାବରେ ପର୍ଦ୍ଦାଫାସ ହୋଇପାରିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ଜନପ୍ରତିନିଧିକୁ ଯେତେବେଳେ ଲୋକମାନେ ଅତି ମାତ୍ରାରେ ନିର୍ଭର କରିଥାନ୍ତି, ସେଇ ଜନପ୍ରତିନିଧି ମାନେ କେମିତି ଏମିତି କାମ କରୁଛନ୍ତି ତାହା ସବୁଠାରୁ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟପଟେ ଯେଉଁଭଳି ଭାବରେ ହଟସ୍ପଟ ଜିଲ୍ଲା, ଦିନକୁ ଶବ ବୋହିବାକୁ ମଧ୍ୟ ଲୋକ ମିଳୁନାହାନ୍ତି, ଲୋକମାନେ ଯେଉଁଭଳି ଭାବରେ ସମସ୍ତଙ୍କ ମନରେ କୋକୁଆ ଭୟ ସୃଷ୍ଟି ହେଇଛି, ସମସ୍ତଙ୍କର କୌଣସି ବିପଦ ପଡିଲେ ଆମେ ସେଇ ସରପଞ୍ଚକୁ ଡାକୁଛେ, ସେଇ GRSକୁ ଡାକୁଛେ, ସେଇ ବ୍ଲକ ଚେୟାରମ୍ୟାନଙ୍କୁ ଡାକୁଛେ, କିନ୍ତୁ ସେମାନେ କେଉଁଭଳି ଭାବରେ ଏଇ କାମ କରୁଛନ୍ତି, ଯେତେବେଳେ ଲୋକମାନଙ୍କୁ ଯଦି ବିପଦ ପଡିବ, ସେମାନେ ଯଦି ଏଇଭଳି ଭାବରେ ଏତେ ଏଇ ଅବସ୍ଥାରେ ରହିଥିବେ, ତେବେ ଲୋକମାନେ ନିର୍ଭର କରିବେ କାହାକୁ, ଡିପେଣ୍ଡ କରିବେ କାହାକୁ, କାହା ଉପରେ ଭରସା କରିବେ? ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ସରପଞ୍ଚ ମାନଙ୍କୁ ଜିଲ୍ଲାପାଳର କ୍ଷମତା ଦିଆଯାଇଛି, ସେମାନେ ଜିଲ୍ଲାପାଳର କ୍ଷମତାକୁ ପ୍ରୟୋଗ କରିପାରିବେ, ସେମାନେ କାମ କରିପାରିବେ, କାମ କରିକି ଲୋକଙ୍କୁ ସେବା ପହଞ୍ଚା ଯାଇପାରିବେ, ପଞ୍ଚାୟତ ସ୍ତରରେ ସେମାନଙ୍କୁ ଟଙ୍କା ମଧ୍ୟ ଦିଆଯାଉଛି, ତ ଏଭଳି ସ୍ଥିତିରେ କେମିତି ଏତେ ବଡ଼ ପଞ୍ଚାୟତ କାର୍ଯ୍ୟାଳୟରେ କାମ ହେଇପାରୁଛି? ହୁଏତ ସେମାନେ ପିଇଛନ୍ତି ବା ନ ପିଇଛନ୍ତି ବା ସେମାନେ କାହିଁକି ସେଠାରେ ଥିଲେ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ପଞ୍ଚାୟତ କାର୍ଯ୍ୟାଳୟରେ ସେମାନଙ୍କ ଉପସ୍ଥିତିରେ ମଦ ପଶିଲା କେମିତି, ମଦ ସେଇ ପଞ୍ଚାୟତ ଅଫିସ କାର୍ଯ୍ୟାଳୟକୁ ଗଲା କେମିତି, କିଏ ନେଲା, ସେମାନେ ଏଥିରେ ସଂପୃକ୍ତ ଅଛନ୍ତି ନା ନାହିଁ, ସେମାନେ ଅଛନ୍ତି ଟେବୁଲ ଉପରେ ମଦ ଥୁଆ ହେଇଛି, ସେଇ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତ ନିଶ୍ଚିତ ଭାବେ ମୋଟାମୋଟି ଭାବରେ କହିପାରିବା ଏ ହେଉଛି ଜନପ୍ରତିନିଧି ମାନଙ୍କର ନଗ୍ନ ଚିତ୍ର। ତ ଏଇ ଯୋଉ ଚିତ୍ର ସାମ୍ନାକୁ ଆସୁଛି ଯେଉଁଭଳି ଭାବରେ କବିସୂର୍ଯ୍ୟନଗର ଆଉଥରେ କିଏ କବିସୂର୍ଯ୍ୟନଗର ଏ ହେଉଛି ବଡ଼ମହୁରୀ ପଞ୍ଚାୟତ, ସେଇ ବଡ଼ମହୁରୀ ପଞ୍ଚାୟତର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସେଇ ଚିତ୍ରକୁ ଦେଖିଲେ ଆପଣ ଅନୁମାନ କରିପାରୁଥିବେ ଯେ ଗୋଟିଏ ପଟେ ଗଞ୍ଜାମ ଜିଲ୍ଲାର ସ୍ଥିତି ବର୍ତ୍ତମାନ କଣ ରହିଛି, ଜଣକୁ ପଞ୍ଚାୟତ ସ୍ତରରେ ବା ସହରରେ ଯେତେବେଳେ ଚିକିତ୍ସା ମିଳିପାରୁ ନାହିଁ, ପଞ୍ଚାୟତ ସ୍ତରରେ କେଉଁଭଳି ଭାବରେ ଲୋକଙ୍କୁ ସେବା ପହଞ୍ଚାଯିବ, ସେଥିପାଇଁ
ଜନପ୍ରତିନିଧି ମାନେ ଅର୍ଥାତ ସରପଞ୍ଚ ମାନଙ୍କର ଯଥେଷ୍ଟ ଭୂମିକା ମଧ୍ୟ ରହିଛି। ନିହାତି ଭାବରେ ପୀତାମ୍ବର, ଯୋଉ କଥା କୁହାଯାଇପାରିବ ବାସ୍ତବ ଚିତ୍ର ଦେଖିଲା ପରେ ପୁରା ସ୍ପଷ୍ଟ ଜଣାପଡୁଛି ଯେ ସମସ୍ତଙ୍କର ଏଥିରେ ସମ୍ପୃକ୍ତି ରହିଛି। ଚେୟାରମ୍ୟାନ କଥା କୁହନ୍ତୁ, ବ୍ଲକର ଚେୟାରମ୍ୟାନ କଥା କୁହନ୍ତୁ, ଦୁଇ ଦୁଇ ଜଣ ସରପଞ୍ଚଙ୍କ କଥା କୁହନ୍ତୁ, ଏବଂ ଯିଏ ପଞ୍ଚାୟତର GRS ରହିଛନ୍ତି ସେମାନଙ୍କର ସମସ୍ତଙ୍କର ସମ୍ପୃକ୍ତି ରହିଛି। କାରଣ ବିନା ସମ୍ପୃକ୍ତିରେ ଏତେ ବଡ଼ ଭୋଜିର ଆସର ହେବା ଅସମ୍ଭବ, ଏବଂ ପୋଲିସର ଜଣାରତରେ ମଧ୍ୟ ପୋଲିସ ଜାଣିଛି ମଧ୍ୟ ଏଭଳି କିଛି ଭୋଜିର ଆୟୋଜନ ହେଉଛି। ନହେଲେ ପାଟ୍ରୋଲିଂ ସମୟରେ ବର୍ତ୍ତମାନ ଯେଉଁ କୋଭିଡ୍ 19କୁ ନେଇ ସବୁଠି କଟକଣା, ସୋସିଆଲ ଡିଷ୍ଟାନ୍ସିଂ, ଏବଂ ପୋଲିସ ରାତି ଦିନ ସବୁଠି ପ୍ରହରା ଦେଇଛି ଏବଂ ପାଟ୍ରୋଲିଂ କରୁଛି, ସେ ସମୟରେ କିଭଳି ଏତେ ବଡ଼ ବା ଭୋଜିର ଆସର ଜମି ପାରୁଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ ନିହାତି ଭାବରେ। ତେବେ ଆସିବି ବିଭୁତି ସଂକ୍ଷେପରେ ଜାଣିବାକୁ ଚାହିଁବା ଯେ ବାସ୍ତବିକ ଭାବରେ ଘଟଣାକୁ ତଦନ୍ତ କରାଯିବା ପରେ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କ'ଣ କଠୋର କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକ ରହିଛି। ଦେଖନ୍ତୁ ଚିନ୍ମୟ, ଯଦି ଏଇ ଭିଜୁଆଲ ହିଁ ଦେଖିବେ ଆପଣ ସ୍ପଷ୍ଟ ଅନୁମାନ କରିବାରେ କିଭଳି ଭାବେ ବେଫିକର ଭାବେ ସେ ମଦ ମାଂସ ଖାଉଛନ୍ତି, ମସ୍ତି କରୁଛନ୍ତି। ରାଜ୍ୟ ସରକାରଙ୍କର ଯେଉଁ କଡ଼ା ତାଗିଦ ଅଛି, କହୁଛନ୍ତି ଯେ ସେଠି ପୁରାପୁରି ଫୋକସ୍ କରାଯାଇଛି, ପୁରା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେଉଁମାନେ ମାନିବେନି ତାକୁ କଡ଼ା ପଦକ୍ଷେପ ନିଆଯିବ। ପ୍ରଶାସନ ଜିଲ୍ଲାପାଳ ଖୋଦ କହୁଛନ୍ତି କାହିଁ, ସେ ଏଠି ତ ଜଣାପଡ଼ୁଛି ସେ ଆଜ୍ଞା ମାନୁନାହାନ୍ତି ନିୟମ କାନୁନ, ଯିଏ ନିୟମ ତିଆରି କରୁଛି ସେ ନିୟମ ଭାଙ୍ଗୁଛି। ଆଉ ଲୋକମାନେ ଆଜ୍ଞା କେଉଁଠି ତିଷ୍ଠିବେ, ଲୋକମାନେ ବଞ୍ଚିବେ କେମିତି? କରୋନା ଅଣାୟତ ହୋଇସାରିଲାଣି, ଗଞ୍ଜାମରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ପଳାଇଲାଣି, ସରକାର କଣ୍ଟ୍ରୋଲ କରିପାରୁନାହାନ୍ତି। ଯାହାର ସ୍ଥିତି କିଛି ଦିନ ପୂର୍ବରୁ ଦେଖିଲେ, ଲୋକମାନେ ଛଟପଟ ହେଉଛନ୍ତି, ମେଡିକାଲ ପାଉନାହାନ୍ତି, ରହିବାକୁ ଯାଉଛନ୍ତି, ଆମ୍ବୁଲାନ୍ସ ମଧ୍ୟ ତାଙ୍କୁ ସେବା ଯୋଗାଇ ପାରୁନି, ସବୁଥିରେ ଫେଲ୍ ହୋଇଥିବା ସମୟରେ ଏବେ ଯେଉଁ ନେତାମାନଙ୍କର ଭିଜୁଆଲ ଆସୁଛି, ଯେଉଁମାନେ ପଞ୍ଚାୟତର ଅଧିକାରୀ ଅଛନ୍ତି ବା ବ୍ଲକ ଚେୟାରମ୍ୟାନ ଅଛନ୍ତି ବା ସରପଞ୍ଚ ଅଛନ୍ତି, ସେମାନେ ତ ନିୟମ ଭାଙ୍ଗୁଛନ୍ତି, ସେମାନେ ତ ମଦ ମାଂସ ଖାଉଛନ୍ତି, ସେମାନେ ମୌଜ ମସ୍ତି କରୁଛନ୍ତି। ଗୋଟେ ପଟେ ଲୋକ ଛଟପଟ ହେଉଛନ୍ତି, ଦୁଃଖରେ ହାହାକାର ଅବସ୍ଥାରେ ଅଛନ୍ତି, କାନ୍ଦୁଛନ୍ତି, ଖାଇବା ପାଉନାହାନ୍ତି, ମେଡିକାଲ ଚିକିତ୍ସା ପାଇପାରୁନାହାନ୍ତି, ମେଡିକାଲ ସୁବିଧା ମିଳିପାରୁନି, ସେଠି ଏମାନେ ମୌଜ ମସ୍ତି କରିବାର ଅର୍ଥ କ'ଣ? ସରକାର କରୁଛନ୍ତି କ'ଣ? ସରକାରଙ୍କ ଉପରେ ଆଙ୍ଗୁଳି ସିଧା ଉଠୁଛି, ପ୍ରଶାସନ ଉପରେ ଆଙ୍ଗୁଳି ଉଠୁଛି, ପଦକ୍ଷେପ କାହିଁକି ନେଉନାହାନ୍ତି? ଏଭଳି ଯେଉଁ ବେଫିକର ହେଉଛନ୍ତି ଅମାନିଆ ନେତାଙ୍କୁ, ଆଉ ଏମାନଙ୍କୁ ନିର୍ଦ୍ଦେଶ କିଏ ଦେଲା? ଏମାନଙ୍କୁ କାହା ସାହସରେ କରୁଛନ୍ତି? ଏମାନେ କାହା ଇସାରାରେ ଏସବୁ ମଦ ମାଂସ ମୌଜ ମସ୍ତି କରୁଛନ୍ତି? ଏଠୁ ପ୍ରଶ୍ନ ଉଠୁଛି ଯେ ସରକାରଙ୍କର ଲାକୁନା, ସରକାରଙ୍କର ଦୁର୍ବଳତା, ସରକାରଙ୍କର ପୁରାପୁରି ଯେଉଁ ବ୍ୟବସ୍ଥା, ବିଧି ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଛି, ପୁରାପୁରି ଲାକୁନା ହିଁ ପ୍ରମାଣିତ କରୁଛି। ଗଞ୍ଜାମ ଜିଲ୍ଲାର ଏକ ବିଶ୍ୱଜନଗର ବଡ଼ ମହୁରୀ ପଞ୍ଚାୟତର ଦୃଶ୍ୟ ହିଁ ବନ୍ଦ କରୁଛି। ମଦ ମାଂସ ଆସର ଜମିବାର ଅର୍ଥ ହେଉଛି ସରକାର ପୁରାପୁରି ଫେଲ୍ ମାରିଛନ୍ତି, ସରକାରଙ୍କ ପରିଚାଳନା ଫେଲ୍ ମାରିଛି। ଆଉ ଯେଉଁଭଳି ଭାବେ ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇବା କଥା, କରୋନା PPE କିଟ୍ କଥା କୁହନ୍ତୁ, ମେଡିକାଲ ସୁବିଧା କଥା କୁହନ୍ତୁ, ଆମ୍ବୁଲାନ୍ସ ସେବା କୁହନ୍ତୁ, ସବୁଥିରେ ତ ଫେଲ୍ ହୋଇଗଲେ। ଏବେ ଏଇ ଚିତ୍ର ବୟାନ କରୁଛି ସରକାରଙ୍କର ନେତା ଯେଉଁମାନେ ଅଛନ୍ତି, ଲୋକପ୍ରତିନିଧି, ଜନପ୍ରତିନିଧି ଅଛନ୍ତି, ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ସେମାନେ ତ ମଦ ମାଂସ ଖାଉଛନ୍ତି, ତାର ଅର୍ଥ ସେମାନେ ପୁରାପୁରି ମସ୍ତିରେ ଅଛନ୍ତି, ସେମାନେ ଲୋକଙ୍କ ସେବା ପାଇଁ ନାହାନ୍ତି, ଲୋକଙ୍କ କାର୍ଯ୍ୟାନୁଷ୍ଠାନ ଲୋକଙ୍କୁ ସେବା ଯୋଗାଇବା ପାଇଁ ସେମାନେ ନାହାନ୍ତି, ସେମାନେ ମୌଜ ମସ୍ତି କରିବା ଅଛନ୍ତି। ଆଉ ଦୁର୍ନୀତିର ଗନ୍ଧ ମଧ୍ୟ ଆସୁଛି, ଯେତେବେଳେ ଏତେ ବଡ଼ ଗାଡ଼ି ଯାଉଛି ସେମାନଙ୍କ ଲୋକଙ୍କ ସେବା ପାଇଁ ରହିବା କଥା, କୋଭିଡ଼ ଗାଡ଼ି ରହୁଛି, ସେଠି ମଦ ମାଂସ ପହଞ୍ଚୁଛି ବା ଯାହା ଭିଜୁଆଲ ଆସୁଛି, ଭାଇରାଲ ଭିଜୁଆଲ ହିଁ ବନ୍ଦ କରୁଛି। ଆଉ ସେ ପଞ୍ଚାୟତରେ ଏତେ ଲୋକ ରୁଣ୍ଡ ହେଲେ କେମିତି? ଗ୍ୟାଦରିଂ ହେଲା କେଉଁଠି? ଯେଉଁଠି ବାହାଘର ପାଇଁ ମନା ଅଛି, ଯେଉଁଠି ଭୋଜିଭାତ ପାଇଁ ମନା ଅଛି, ଏତେ ଲୋକ ରୁଣ୍ଡ ହେବାର ଅର୍ଥ କ'ଣ? ଯେଉଁଠି ଇଏ କରୋନାକୁ ବ୍ୟାପିବା ପାଇଁ କରାଯାଉଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତ? ଜିଲ୍ଲା ପ୍ରଶାସନ ପଞ୍ଜାବ ଜିଲ୍ଲାପାଳକୁ ସିଧାସଳଖ ପ୍ରଶ୍ନ ପଚାରିବା ଯେ ଏଠି ପଦକ୍ଷେପ ନେବେ ତ? ଜିଲ୍ଲା ପ୍ରଶାସନ ଜିଲ୍ଲାପାଳ ଏତେ ଯଦି ମାନେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାଗିଦ ମାନେ ପ୍ରଚାର କରୁଛନ୍ତି, ଆକ୍ସନ ନେଉଛନ୍ତି ବୋଲି କହୁଛନ୍ତି, କିନ୍ତୁ ଏଠି ବାସ୍ତବ ଚିତ୍ର ଅଲଗା। ପ୍ରଶାସନ ଉପରେ ପ୍ରଙ୍ଗ ଉଠୁଛି, ପୋଲିସ ଉପରେ ପ୍ରଙ୍ଗ ଉଠୁଛି, ଅନୁମତି ଦେଲା କି ଏମାନଙ୍କୁ? ଏମାନେ ଏତେ ଗ୍ୟାଦରିଂ ହେଲେ କେମିତି? ଆଉ ଯଦି ସରକାରଙ୍କର ଯଦି ଏଥିରେ ନଜର ଅଛି, ନିହାତି ଆମେ ଆଶା କରିବା ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଲୋକପ୍ରତିନିଧି ହୁଅନ୍ତୁ ବା ଯାହାକୁ ନିୟମ ଅନୁସାରେ କେହି ଉପରେ ନୁହନ୍ତି, କୋଭିଡ଼ର କଟକଣା ଭିତରେ ଯେ ଗାଇଡ଼ଲାଇନ୍ ଭିତରେ ଯେଉଁମାନେ ନିୟମ ଭାଙ୍ଗୁଛନ୍ତି ସେମାନଙ୍କ ଭିତରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ସେମାନଙ୍କ ଭିତରେ କଠୋର କାର୍ଯ୍ୟାନୁଷ୍ଠାନ ନେଲେ ଯେ ଜଣାପଡ଼ିବ ବୋଧ ହୁଏ ସରକାର। ତେବେ ବଡ଼ ପ୍ରଶ୍ନ ହେଉଛି ଜିଲ୍ଲା ପ୍ରଶାସନ କଥା, ତ ଯେତେବେଳେ ଭିଜୁଆଲ ସାମ୍ନାକୁ ଆସିଲା ଜଣାପଡ଼ିଲା, କିନ୍ତୁ ଜିଲ୍ଲା ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେବ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନର ସ୍ଥିତି ହେଉଛି ଯେ ପୋଲିସ କ'ଣ କରୁଛି? ଜିଲ୍ଲା ପୋଲିସ ପ୍ରଶାସନ କାହିଁକି ଚୁପ୍ ବସିଥିଲା? ଜିଲ୍ଲା ପୋଲିସ ପ୍ରଶାସନ ପାଖରେ ଖବର ନଥିଲା କେମିତି? କିଭଳି ଭାବରେ ଏମାନେ ଏତେ ସଂଖ୍ୟକ ଗାଡ଼ି ଧରି ଫୋର୍ ହ୍ୱିଲର ପାସ୍ କରିକି କିଭଳି ଭାବରେ ଯାଇକିରି ରାତି 10ଟାରେ କେଉଁଠି ଭୋଜି ଭାତ କରୁଛନ୍ତି? ଏବଂ ପୋଲିସର ପାଟ୍ରୋଲିଂ ମଧ୍ୟ ଯଦି ଦେଖିବା ତାହେଲେ ଏଠାରୁ ପୁରା ସ୍ପଷ୍ଟ ଜଣାପଡୁଛି, ଯଦି ପୋଲିସର ଅଜ୍ଞାତରେ ହୋଇଛି ତାହେଲେ ପାଟ୍ରୋଲିଂ ମଧ୍ୟ ଠିକ୍ ସେ କରାଯାଉ ନାହିଁ।
ଦେଖନ୍ତୁ ଚିନ୍ମୟ, ଏଠି ଅଜ୍ଞାତ ବୋଲି କିଛି ନୁହଁ, ସମସ୍ତ ଜ୍ଞାତ ସାର ରହୁଛି, ସମସ୍ତେ ଜାଣିଶୁଣି କରୁଛନ୍ତି। ଯିଏ ନିୟମ ବନଉଛି ସିଏ ନିୟମ ଭାଙ୍ଗୁଛି। ଯେଉଁମାନେ ନେତା ହୋଇଛନ୍ତି, ଯେଉଁମାନେ ବ୍ଲକ ଚେୟାରମ୍ୟାନ୍ ହୋଇଛନ୍ତି, ଯେଉଁମାନେ ସରପଞ୍ଚ ହୋଇଛନ୍ତି, ସେମାନଙ୍କ ହାତରେ କଲେକ୍ଟର ପାୱାର ଦିଆହେଲା, କ୍ଷମତା ଦିଆହେଲା, ବିକେନ୍ଦ୍ରୀକରଣ କଲେ ତାଙ୍କ ପାଖକୁ କ୍ଷମତା ଯିବ, ଲୋକଙ୍କ ପାଇଁ ସୁବିଧା ପାଇବେ, ଲୋକଙ୍କୁ ସୁବିଧା ସୁଯୋଗ ଦିଆଯିବ। ସେମାନେ ତ ନିୟମ ଭାଙ୍ଗିଲେ, ଯିଏ ନିୟମ କଲା ସିଏ ନିୟମ ଭାଙ୍ଗିଲା, ଆଉ ତାଙ୍କୁ କିଏ ରଖିବ? ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଅଙ୍ଗୁଳି ଉଠୁଛି, ପୋଲିସ ପ୍ରଶାସନ ଅଙ୍ଗୁଳି ଉଠୁଛି, ସରକାରଙ୍କର ବିଧି ବ୍ୟବସ୍ଥା, ଯେଉଁ ଆଇଏଏସ୍ ଅଫିସର ଅଛନ୍ତି, 5T କଥା କହୁଛନ୍ତି, ମୋ ପୋଲିସ କଥା କହୁଛନ୍ତି, କୋଭିଡ ମାନେ ଯେଉଁ କୋଭିଡର ନିୟମ ଉପରେ ଯେଉଁ ପ୍ରଶାସନିକ ଅଧିକାରୀ ବିଧି ବ୍ୟବସ୍ଥା ଅଛନ୍ତି, ଏବଂ ସ୍ୱାସ୍ଥ୍ୟ ବିଭାଗ, ସେମାନଙ୍କ ଉପରେ ଆଙ୍ଗୁଳି ଉଠୁଛି ଯେ କେଉଁଠି ନା କେଉଁଠି ପରିଚାଳନା ଦାୟିତ୍ୱ ଫେଲିଅର ହୋଇଛି, କେଉଁଠି ନା କେଉଁଠି ପୋଲିସର ବ୍ୟବସ୍ଥା ଫେଲିଅର ହୋଇଛି, ପ୍ରଶାସନ ଜିଲ୍ଲା ପ୍ରଶାସନ ଯେଉଁ ଛାତି ଭିତରେ ଡିଣ୍ଡିଆ ପିଟୁଛି ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ, କଠୋର ପଦକ୍ଷେପ ନେଉଛୁ, ତାହା ହିଁ ଭୁଲ ପ୍ରମାଣିତ ହେଉଛି ନେତାଙ୍କ କ୍ଷେତ୍ରରେ। ଏମାନଙ୍କ କ୍ଷେତ୍ରରେ ବ୍ୟଧ ହୁଏ ବେଫିକର, ଏଇ ନେତାମାନଙ୍କ ଇସାରାରେ ଚାଲୁଛି ପୋଲିସ, ଏମାନଙ୍କ ନେତାଙ୍କ ଇସାରାରେ ଚାଲିଛି ପ୍ରଶାସନ, ତାହା ହିଁ ପ୍ରମାଣିତ କରୁଛି। ବେଫିକର ହେଇକି ଭୋଜିଭାତ କରିବା, ମାଂସ ଖାଇବା, ମଦ ଖାଇବା, ପୁରା ଚିତ୍ର ହିଁ ବୟାନ କରୁଛି ଯେ କିଭଳି ସରକାର COVID-19 ପରିଚାଳନା କରୁଛନ୍ତି। ତେବେ ପୀତାମ୍ବରଙ୍କ ପାଖକୁ ଆସିବି। ପୀତାମ୍ବର, ଯେଉଁଭଳି ଭାବରେ ଆମେ ବାସ୍ତବ ଚିତ୍ର ଦେଖୁଛେ, ସରକାର ଯେଉଁ ଡିମ୍ ଡିମ୍ ପିଟୁଛନ୍ତି ଯେ ଗଞ୍ଜାମକୁ ଆମେ ସବୁ ରାଜ୍ୟରୁ 130 ଡାକ୍ତର ଦେଇଛୁ, ଗଞ୍ଜାମକୁ ଅଧିକ ଫୋକସ୍ କରୁଛୁ, ଅଧିକ ଟେଷ୍ଟିଂ କରାଯାଉଛି, ଅଧିକ ICU କଥା କୁହାଯାଉଛି, ସେଠି COVID-19 ବେଡ୍ କଥା କୁହାଯାଉଛି, ଏସବୁ ବାସ୍ତବ ଚିତ୍ର ଗୋଟେ ସାଇଡ଼୍ରେ ଏବଂ ବର୍ତ୍ତମାନର ଭିଜୁଆଲ୍ ଗୋଟେ ସାଇଡ଼୍ରେ, ଏଥିରୁ କ'ଣ ପ୍ରମାଣ ହେଉଛି? ଗୋଟିଏ କଥା ହେଉଛି ଯେ ଯେମିତିକି ଆମେ କହିପାରିବା ଯେ ସରକାରଙ୍କର ବିଧି ବ୍ୟବସ୍ଥା କଥା ଉପରେ କହିବା, ବିଧି ବ୍ୟବସ୍ଥା ଉପରେ ଯଦି କହିପାରିବା, ଏଇ ଘଟଣା ସାମ୍ନାକୁ ଯେତେବେଳେ ଆସିଛି, କାହିଁକି ନା ଜିଲ୍ଲାର ପ୍ରତ୍ୟେକଟି ସେଇ ପଞ୍ଚାୟତର କଥା ବି କହିପାରିବା, ସେଇ ପଞ୍ଚାୟତର ସ୍ଥିତି ମଧ୍ୟ ଏମିତିକି ସଙ୍ଗୀନ ରହିଛି। ଏଭଳି ସ୍ଥିତିରେ ଜଣେ ଜନପ୍ରତିନିଧି, ଦୁଇ ଦୁଇ ଜଣ ଜନପ୍ରତିନିଧି ଗୋଟିଏ ପଞ୍ଚାୟତରୁ ଅନ୍ୟ ଗୋଟିଏ ପଞ୍ଚାୟତକୁ ଆଉ ଗୋଟିଏ ସରପଞ୍ଚ ଯାଇକି ସେଇ ପଞ୍ଚାୟତର କାର୍ଯ୍ୟାଳୟକୁ ଗଲେ କେମିତି, ବା ଅନ୍ୟ ଗୋଟିଏ ପଞ୍ଚାୟତର GRS ଏଇ ପଞ୍ଚାୟତକୁ ଆସିଲେ କେମିତି, ଏ ତ ନିଶ୍ଚିତ ଭାବେ ତଦନ୍ତ ପରିସରକୁ ଆସିବ। ଆଉ ଗୋଟିଏ କଥା ହେଉଛି ଯେତେବେଳେ କି ଏଇଭଳି ଭାବରେ ଏତେ ରାତି 10ଟାରେ ଏଇଭଳି ଭାବରେ ମଦ ମାଂସ ଆସର ଜଣୁଛି, ଅର୍ଥାତ୍ ସନ୍ଧ୍ୟାରୁ ସେମାନେ ଆୟୋଜନ ମଧ୍ୟ କରିଛନ୍ତି, ତ ସନ୍ଧ୍ୟାରୁ ଆୟୋଜନ ଯଦି ହେଇଛି ରାତି 10ଟାରେ ଏଇଭଳି ଭାବରେ ଚିତ୍ର ସାମ୍ନାକୁ ଆସିଛି ଭାବରେ ପୀତାମ୍ବର ବର୍ତ୍ତମାନର ଚିତ୍ର ଯାହା ବୟାନ କରୁଛି ଯେ କିଭଳି ଭାବରେ ଭୋଜିଭାତର ଆସର ଜମିଥିଲା ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ କଥା ଯଦି କହିବା, କାହିଁକି ସେମାନେ ଚୁପ୍ ବସିଛନ୍ତି ଏବଂ କାହିଁକି ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବେ ନା ନାହିଁ, ଏହା ଆଗାମୀ ଯଦି ଦେଖିବା ଆଗାମୀ ସମୟରେ ଆମେ ଆପଣଙ୍କ ଠାରୁ ଅପଡେଟ୍ ପାଇଁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଦେବୀ, ସମସ୍ତେ ଆମ ସହିତ ଯୋଡ଼ି ହୋଇଥିଲେ, ବିଭୂତି ଭୂଷଣ ଯୋଡ଼ି ହୋଇଥିଲେ ଏବଂ ପୀତାମ୍ବର ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସମୟ ହୋଇଛି ଅର୍ଗସର ବିଗ୍ ବ୍ରେକିଂକୁ ଏଠି ରଖିବା। ନମସ୍କାର।